ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ବ୍ୟାକୁଳତାର ଅନ୍ତରାଳେ। ବଣିକଙ୍କ ମୃତ୍ୟୁ ବେଳକୁ ତାଙ୍କ ଗୁରୁ ଆସି ପହଞ୍ଚି ଯାଇଥିଲେ। ଗୁରୁଦେବ, ମୋ ପୁଅଟି ନିପଟ ଓଲୁ, ଆପଣଙ୍କ କରୁଣା ହିଁ ତାଙ୍କୁ ରକ୍ଷା କରିପାରିବ, ନହେଲେ କଥା ସରିଲା। ବଣିକ କ୍ଷୋଭ ପ୍ରକାଶ କରି କହିଲେ, ଦେଖ ବାବା, ପୁଅ ସମ୍ପର୍କରେ ଯେତେ ଚିନ୍ତା କରିବା କଥା ତୁ ପୂର୍ବରୁ କରିସାରିଛୁ, ଏ ମୁହୂର୍ତ୍ତରେ ଆଉ ପୁଅ କଥା ନୁହେଁ, ଭଗବାନଙ୍କ କଥା ଚିନ୍ତା କର। ବଣିକ ତୁନି ପଡ଼ିଲେ, କିନ୍ତୁ ପର ମୁହୂର୍ତ୍ତରେ କହିଲେ, ପାରୁନାହିଁ ଗୁରୁଦେବ, ଆପଣ ତାକୁ ଦୟା କରିବେ, ଏତକ ପ୍ରତିଶ୍ରୁତି ନ ପାଇଲେ ଶାନ୍ତିରେ ମରିପାରିବି ନାହିଁ। ତୁ ଜାଣୁ, କେବଳ ଯେଉଁମାନେ ଭଗବାନଙ୍କ ପାଇଁ ଉନ୍ମୁଖ, ମୋ ସାହାଯ୍ୟ ସହାୟତା ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ତୁ ସେଇମାନଙ୍କ ଭିତରୁ ଜଣେ, ତୋ ପୁଅର ବିଧି ସ୍ୱତନ୍ତ୍ର, ତେବେ ତୋ ଶାନ୍ତି ପାଇଁ ପ୍ରତିଶ୍ରୁତି ଦେଉଛି, ଯେତେବେଳେ ସେ ବିଶେଷ ସଙ୍କଟରେ ପଡ଼ିବ ସେତେବେଳେ ଥରୁଟିଏ ମୁଁ ତାକୁ ସାହାଯ୍ୟ କରିବି, ଏଥର ତୁ ସେ ଚିନ୍ତା ଛାଡ଼ିଦେ। ଗୁରୁଙ୍କ ପ୍ରତିଶ୍ରୁତି ଶୁଣି ବଣିକ ଶାନ୍ତ ହେଲେ, ଅଚିରେ ସେ ପ୍ରାଣତ୍ୟାଗ କଲେ। ଗୁରୁ ଅରଣ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ବଣିକଙ୍କ ଓଲୁ ପୁଅ ବର୍ଷେ ଦୁଇ ବର୍ଷ ଭିତରେ ସର୍ବସ୍ୱାନ୍ତ ହୋଇଗଲା। ତାକୁ ସାହାଯ୍ୟ କଲାଭଳି ବନ୍ଧୁ କେହି ନଥିଲେ। ଯେଉଁମାନେ ବନ୍ଧୁ ବୋଲାଉଥାନ୍ତି, କହିବା ବାହୁଲ୍ୟ, ବଣିକ ପୁତ୍ର ଯେତିକି ମାତ୍ରାରେ ଗରିବ ହେଉଥାଏ ସେମାନେ ସେତିକି ମାତ୍ରାରେ ଧନୀ ହେଉଥାନ୍ତି। ଯୁବକ ନିସମ୍ବଳ ହୁଅନ୍ତେ ସେମାନେ ବି ଅପସରିଗଲେ। ପିତାଙ୍କ ପ୍ରତି ଗୁରୁଙ୍କ ପ୍ରତିଶ୍ରୁତି ବିଷୟ ଯୁବକକୁ ଜଣାଥିଲା। ସେ ଯାଇ ଗୁରୁଙ୍କ ଆଶ୍ରମରେ ପହଞ୍ଚି ନିଜର ଦୁର୍ଦ୍ଦଶା ବୟାନ କଲା। ସବୁ ଶୁଣିବାକୁ ଗୁରୁଙ୍କର ଧୈର୍ଯ୍ୟ ନଥିଲା। ସେ ତାକୁ ଗୋଟିଏ ଗିନା ଧରାଇ ଦେଇ କହିଲେ, ଏଇଟା ଗୋଟିଏ କଳ୍ପ ଗିନା, କଳ୍ପ ବଟ ଭଳି, ତୁ ଯେ ଯାଏଁ ଶିଷ୍ଟ ଭାବରେ ଚଳିବୁ ତୋର ଯାହା ଲୋଡ଼ା ଏ ଗିନା ତୋତେ ଯୋଗାଇ ଦେବ। ମୁଁ ବିଲକୁଲ ଶିଷ୍ଟ ଭାବରେ ଚଳିବି, ଆଉ କିଛି ଉପଦେଶ ଦିଅନ୍ତୁ। ଲୋଡ଼ା ନାହିଁ, ଯାହା କହିଲି ସେତିକି ଯଥେଷ୍ଟ। ନାଇଁ ମୋ ଗୁରୁଦେବ, ଏତେ ବାଟ ଏତେ କଷ୍ଟ କରି ବଣ ଭିତରେ ଉଠି ପଡ଼ିକରି ମୁଁ ଆସିଛି, ଆଉ ଗୋଟାଏ ଦୁଇଟା ଉପଦେଶ ନ ନେଇ ସେମିତି ଯିବି? ବେଶ, ମଦ ପିଇବୁ ନାହିଁ। ମୁଁ ମଦ ପିଏ ନାହିଁ, ତେଣୁ ଏ ଉପଦେଶ ବୃଥା ଗଲା। ଆଉ ଗୋଟାଏ ଦିଅନ୍ତୁ। ବେଶ, ଜୁଆ ଖେଳିବୁ ନାହିଁ, ଯା ଏଥର। ଗୁରୁଦେବ, ମୁଁ ଜୁଆ ପ୍ରାୟ ଖେଳେ ନାହିଁ, ଗୋଟାଏ କିଛି କୁହନ୍ତୁ, ଆଉ ଗୋଟାଏ କିଛି, ମୁଁ ଚାଲିଯିବି। ମିଛ କହିବୁ ନାହିଁ। ଗୁରୁ ବୁଲି ପଡ଼ି ନିଜ କୁଡ଼ିଆ ଭିତରକୁ ଚାଲିଗଲେ। ଯୁବକ ଅଧୈର୍ଯ୍ୟ ହୋଇ ପଛରୁ ଡାକିଲା, ଆଜ୍ଞା, ମୁଁ ଦୈବାତ କିଛି ଉପଦେଶ ଅମାନ୍ୟ କରିପକାଇଲେ କିଛି କ୍ଷତି ହେବ ନାହିଁ ତ? ଅବଶ୍ୟ ହେବ, ଯେଉଁ କଳ୍ପଗିନା ମୁଁ ଦେଲି ତାହା ଫାଟିଯିବ, ଆଉ କାମ ଦେବ ନାହିଁ। ଯୁବକ ଘରକୁ ଫେରିଲା। ସଦୁପଦେଶ ପାଇଁ ଯୁବକର କେତେ ତୀବ୍ର ବ୍ୟାକୁଳତା, ଜଣେ ଚେଲା ଗୁରୁଙ୍କୁ କହିଲେ। ଗୁରୁ ହସିଦେଲେ। ଯୁବକ ଯଥାଶୀଘ୍ର ଧନୀ ବନିଗଲା। ଅବଶ୍ୟ ଚୋର ଡାକୁଙ୍କ ଭୟରେ ସେ ଏକାଥରକେ ଗୁଡ଼ାଏ ଧନ କଳ୍ପଗିନାକୁ ମାଗୁନଥାଏ। ମିଛ କହିବା ଅଭ୍ୟାସ କିନ୍ତୁ ସେ ଛାଡ଼ିପାରୁନଥାଏ। ପ୍ରତିଥର ମିଛ କହିସାରି ଗିନା କାଳେ ଫାଟିଗଲା ବୋଲି ଦେଖୁଥାଏ, ନା, ଗିନା ରହିଥାଏ ଅତୁଟ। ପୂର୍ବରୁ ସେ କେବେ କେମିତି ଜୁଆ ଖେଳୁଥିଲା, ତେବେ ଗିନା ଫାଟିବା ଭୟରେ ସେ ଆଉ ଜୁଆ ଆଡ଼କୁ ଯାଉନଥାଏ। ଥରେ ତାର ବନ୍ଧୁମାନେ ଖେଳିବାକୁ ଭାରି ଜିଗର କରନ୍ତେ, ସେ ଭାବିଲା, ମିଛ କହିବା ସତ୍ତ୍ୱେ ଯଦି ଗିନା ଫାଟୁନାହିଁ, ଜୁଆ ଖେଳିଲେ କ'ଣ ଫାଟିଯିବ? ସେ ଜୁଆ ଖେଳିଲା ଓ ହାରିଲା। ତେବେ ହାର ଜିତରେ ଫରକ କ'ଣ? ତାଠି ରହିଛି କଳ୍ପ ଗିନା, ଗିନା ବି ଫାଟୁନଥାଏ, ତେଣୁ ତାକୁ ବିତ୍ତ ଯୋଗାଇ ଚାଲିଥାଏ। ସେ ତେଣିକି ରୀତିମତ ଜୁଆ ଖେଳିଲା। ଦିନେ ଜୁଆ ଖେଳରେ ତାର ବନ୍ଧୁମାନେ ତାଠୁ ଏତେ ଅଧିକ ଟଙ୍କା ଜିତିଥାନ୍ତି ଯେ ସେମାନେ ତାକୁ କୃତଜ୍ଞତାବଶତଃ ବହୁତ ଖୁଆଇଲେ ଏବଂ ଶେଷରେ ମଦ ଦେଲେ, ଭାରି ମୂଲ୍ୟବାନ ମଦ। ମିଛ କହିବା ଓ ଜୁଆ ଖେଳିବା ସତ୍ତ୍ୱେ ଯେତେବେଳେ କଳ୍ପଗିନା ଅତୁଟ ଥାଏ, ମଦ ପିଇବାରେ ବି ସେଥିରେ ସେମିତି କିଛି ବ୍ୟତିକ୍ରମ ହେବ ନାହିଁ ବୋଲି ଧରି ନେଇଥାଏ ଯୁବକ। ସେ ପିଇଲା। ଘରକୁ ଫେରି ସେ ଗିନାକୁ ଉଠାଇ ନିରେଖି ଦେଖିଲା, ନା, ଫାଟି ନାହିଁ। ଉଲ୍ଲାସ ଭରେ ଗିନାକୁ ସେ ଉପରକୁ ଫୋପାଡ଼ି ପୁଣି ଧରି ନେଲା। ଏହା ଥିଲା ଗିନାକୁ ତାରିଫ କରିବାର ଶୈଳୀ।
କିନ୍ତୁ ଦ୍ୱିତୀୟ ଥର ସେମିତି ତାରିଫ କରିଲା ବେଳକୁ ତା ହାତ ଗୋଡ଼ ଆଉ ଆୟତ୍ତର ନଥିଲେ, ଗିନା ତଳେ ପଡ଼ି ଚୁର୍ମାର ହୋଇଗଲା। ସେ ବି ମଦର ପ୍ରଭାବରେ ଚେତା ହରାଇଲା। ସକାଳେ ଯାଇ ନିଜ କୃତିତ୍ୱ ବିଷୟରେ ସେ ଅବହିତ ହେଲା। ଯଥା ସମୟରେ ଗୁରୁ ଖବର ପାଇଲେ, ଚେଲାଟିକୁ କହିଲେ, ଏଥର ବୁଝିଲୁଟି, ସଦୁପଦେଶ ପାଇଁ ବ୍ୟାକୁଳତା ନୁହେଁ, ଲୋଭ ହିଁ ଥିଲା ଟୋକାର ପ୍ରେରଣା। ଥରେ ଯେତେବେଳେ କଷ୍ଟ କରି ଆସିଛି, ମୋଠୁ ଯେତେ ହାସଲ କରିନେଇପାରେ ସେତେ ନେବାର ଲୋଭ ଯୋଗୁଁ ସେ ଉପଦେଶ ପରେ ଉପଦେଶ ଦାବି କରୁଥିଲା। ସେ ଲୋଭର ଅନ୍ୟ ପ୍ରକାଶ ହେଲା, ଉପଦେଶ କେତେ ଦୂର ଅମାନ୍ୟ କରାଯାଇପାରେ ବିନା କ୍ଷତିରେ, ତାହା ଠଉରାଇବାର ଲୋଭ। ଟୋକା ପୂର୍ବରୁ ମଦ ପିଉନଥିଲା, ମଦ ନ ପିଇବା ଉପଦେଶଟି ଲୋଭରେ ପଡ଼ି ଆଦାୟ କରିନଥିଲେ ତାକୁ ଅମାନ୍ୟ କରିବାର ଲୋଭରେ ବି ସେ ପଡ଼ିନଥାନ୍ତା। ଏଇଠି ଶେଷ ହେଲା ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ବ୍ୟାକୁଳତାର ଅନ୍ତରାଳେ। ଶ୍ରୁତି ସାହିତ୍ୟକୁ ସବସ୍କ୍ରାଇବ କରନ୍ତୁ, ନିଜର ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ। ରହିଲୁ, ନମସ୍କାର।